ଆମେ ଭେରିଫାଏ କରିବୁ, ସୋ ସେ ଆସ୍ପେକ୍ଟ ଗୁଡ଼ାକ ଆମେ ଦେଖିବୁ ବର୍ତ୍ତମାନ। ତେଣୁ ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ତ ଓପିନିଅନ୍ ଦେବାଟା ଏ ସମୟରେ ଠିକ୍ ନାହିଁ। ତେଣୁ ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ଇନକ୍ୱାରି ହେଲା ପରେ ଡିଟେଲ୍ସଟା ଜଣାପଡ଼ିବ। ଯେହେତୁ ପାଖରେ ସେଇଟା ଅଛି, ଅଟୋମେଟିକାଲି ସେଇଟା ଇନକ୍ୱାରିକୁ ଆମେ ଆଣିବୁ, ତାଙ୍କୁ ନିହାତି ଇନକ୍ୱାରିକୁ ଆଣିବୁ। ନାହିଁ, ଏବେ ଆମେ ଯାହା ପ୍ରିଲିମିନାରୀ ଯାହା ଦେଖିସାରିଲା ପରେ ଜଣାପଡ଼ୁଛି, ଏଇଟା ବହୁତ ପୁରୁଣା ପ୍ରିଜର୍ଭେଟିଭ୍ ସେ ରଖାଥିଲା ଭଳି ଜଣାପଡ଼ୁଛି, କିଛି ଷ୍ଟିଚିଂ ବି ହେଇଛି ସେ ପାର୍ଟରେ। ତେଣୁ ଏଇଟା ଆମେ ଇନକ୍ୱାରି କରିସାରିଲା ପରେ କ୍ଲିୟର୍ ଜିନିଷ ଜଣାପଡ଼ିବ, ସେଇଟା ବି ଆମେ ଅନୁମାନ କରୁଛୁ ବର୍ତ୍ତମାନ। ଯେହେତୁ ପାଖରେ ଗୋଟେ ଅଛି ମାନେ ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଏଇଟା ବନ୍ଦ ହେଇଯାଇଛି, ତାଙ୍କ ସଫାସୁତୁରା ଚାଲିଛି, ତେଣୁ କାଳେ ସେମାନେ ଫୋପାଡ଼ି ଦେଇଥିବେ, ସେ ଆସ୍ପେକ୍ଟଟାକୁ ମଧ୍ୟ ଭେରିଫାଏ କରୁଛୁ। ଏବେ ତ ଆମେ ଟାଇମ୍ ଲାଗିବ, ସେଇଟା ଟିକେ ଆମେ ଜଷ୍ଟ ଆମେ କରିବୁ ସେ ମାତ୍ରାଟାକୁ ଦେଖିଛି। ପବ୍ଲିକ ବି ସେଇ କଥା ବି କହୁଛନ୍ତି, ତେଣୁ ଆମେ ଯାହା ଇନକ୍ୱାରି କରିବୁ ପବ୍ଲିକ ଇନଫର୍ମେସନ୍ ଅଛି, ତେଣୁ ପ୍ରାୟ ଲାଗୁଛି ସେଇ ଜିନିଷଟା ହେଇଥିବ। ତେଣୁ ବର୍ତ୍ତମାନ ଏବେ ମୁଁ ଏକ୍ଜାକ୍ଟ ଓପିନିଅନ୍ କନକ୍ଲୁଜନ୍ କିଛି କହିପାରିବିନି। ସାର୍ ଜଣାପଡ଼ୁଛି ବେଶୀ ଅଙ୍ଗ ପ୍ରତ୍ୟଙ୍ଗ ବେଶୀ ଦିନ ନୁହଁ, ସେଇଟା ରକ୍ତ ହି ବାହାରୁଛି ମଧ୍ୟ? ନାଇଁ ନାଇଁ, ସେମିତି କିଛି ଜଣାପଡ଼ୁନି, ଆମେ ଦେଖିପାରୁନୁ ସେମିତି କିଛି ବ୍ଲଡ଼ର ନାଇଁ, ଦୁର୍ଗନ୍ଧ କିଛି ଲାଗୁନି, କାହିଁକିନା ସେ ଦୁର୍ଗନ୍ଧ ଭଲ ଦିଗରେ କାରଣ ହେଉଛି ପ୍ରିଜର୍ଭେଟିଭ୍ ଥାଇପାରେ ବୋଲିକି ଆମେ ଅନୁମାନ କରୁ। ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଜଣାପଡ଼ୁଛି? ତଦନ୍ତ ବର୍ତ୍ତମାନ ତ ଆରମ୍ଭ କରୁଛୁ ଆମେ ଆମେ ଡେଡ଼ବଡ଼ି ବର୍ତ୍ତମାନ ପଠେଇବୁ ଏମ୍ସକୁ, ସେଠି ସେମାନେ ଭେରିଫାଏ କରିବେ ଏଇଟା ପ୍ରକୃତରେ କେତେ ଦିନର ଡେଡ଼ବଡ଼ି, ଏଠି ଏଠି କେମିତି, ତାପରେ ଆମେ କେମିତି ଏଠିକି ଆସିଲା, ଆମେ ଆସ୍ପେକ୍ଟଟା ଭେରିଫାଏ କରିବୁ। ଯେହେତୁ ଗୋଟେ ପାଖରେ ଇନଷ୍ଟିଚ୍ୟୁସନ୍ଟା ଅଛି, ଗୋଟେ ମେଡ଼ିକାଲ ନିରାଚର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ତେଣୁ ଆମେ ସେଇ ଅନୁସାରେ ଆମେ ଭେରିଫାଏ କରିବୁ।